ଶ୍ରୀକୃଷ୍ଣଙ୍କର ଶକ୍ତିଶାଳୀ ସୁଦର୍ଶନ ଚକ୍ର ଏବେ କେଉଁଠି? ଶେଷ ଥର ପାଇଁ ମହାଭାରତ ଯୁଦ୍ଧରେ ହୋଇଥିଲା ବ୍ୟବହାର। କୌରବମାନଙ୍କ ବିନାଶ କରିଥିଲା ସୁଦର୍ଶନ ଚକ୍ର। ଶ୍ରୀକୃଷ୍ଣ ଦେହତ୍ୟାଗ ପରେ କୁଆଡ଼େ ଗଲା ସୁଦର୍ଶନ ଚକ୍ର? ଆପଣମାନେ ଭାଗବତରେ ପଢ଼ୁଥିବା ଏବଂ ମହାଭାରତ ସିରିଏଲରେ ଦେଖୁଥିବା ସୁଦର୍ଶନ ଚକ୍ର ଏବେ କେଉଁଠି ରହିଛି ତାହା କେବେ ଭାବିଛନ୍ତି କି? ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ ସୁଦର୍ଶନ ଚକ୍ର କୁଆଡ଼େ ଗଲା କେବେ ଚିନ୍ତା କରିଛନ୍ତି କି? ସୁଦର୍ଶନ ଚକ୍ର ପୌରାଣିକ କାଳରେ ଏମିତି ଏକ ଅସ୍ତ୍ର ଥିଲା ଯାହା ସମସ୍ତ ଅସ୍ତ୍ରଠାରୁ ବିପଜ୍ଜନକ। ସୁଦର୍ଶନ ଚକ୍ର ଆଗରେ କେଉଁ ଅସ୍ତ୍ର ବି ତିଷ୍ଠିପାରେ ନାହିଁ। ସୁଦର୍ଶନ ଚକ୍ର ଏତେ ଶକ୍ତିଶାଳୀ ଥିଲା ଯେ ସବୁ ଅସ୍ତ୍ରକୁ ବିନାଶ କରିଦିଏ। ଶ୍ରୀକୃଷ୍ଣଙ୍କର ଅସ୍ତ୍ର ଥିଲା ଏହି ସୁଦର୍ଶନ ଚକ୍ର। ଶ୍ରୀକୃଷ୍ଣଙ୍କ କଥା ଅକ୍ଷରେ ଅକ୍ଷରେ ଏହି ଚକ୍ର ପାଳନ କରୁଥିଲା। ଶତ୍ରୁମାନଙ୍କର ନାଶ କରୁଥିଲା ସୁଦର୍ଶନ ଚକ୍ର। ଶତ୍ରୁକୁ ନ ମାରିବା ପର୍ଯ୍ୟନ୍ତ ସେ ଶ୍ରୀକୃଷ୍ଣଙ୍କ ହାତକୁ ଫେରୁନଥିଲା। ସୁଦର୍ଶନ ଚକ୍ର ନିର୍ଦ୍ଦୋଷୀମାନଙ୍କର କୌଣସି କ୍ଷତି କରୁନଥିଲା। ତେବେ ମହାଭାରତ ଯୁଦ୍ଧ ପରେ ଏହି ଅସ୍ତ୍ର ପୁରା ଗାଏବ ହୋଇଗଲା। ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଦେହକୁ ତ୍ୟାଗ କଲେ ସେବେଠାରୁ ସୁଦର୍ଶନ ଚକ୍ରକୁ ଆଉ କେହି ମଧ୍ୟ ଦେଖିନାହାନ୍ତି। ପୁରାଣରେ ଲେଖା ରହିଛି କି ସୁଦର୍ଶନ ଚକ୍ରକୁ କେବଳ ବିଷ୍ଣୁଙ୍କ ଅବତାର ହିଁ ଧାରଣ କରିପାରିବେ। ଏହି ଅସ୍ତ୍ର ଆଉ ଯିଏ ବି ଧାରଣ କରିବ ସେ ଜଳି ପୋଡ଼ି ଛାରଖାର ହୋଇଯିବ। ତେବେ ଶିବ ପୁରାଣ ମୁତାବିକ ସୁଦର୍ଶନ ଚକ୍ରର ନିର୍ମାଣ ଭଗବାନ ଶିବ କରିଥିଲେ। ସୃଷ୍ଟି ସଞ୍ଚାଳନ ପାଇଁ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ ଭଗବାନ ଶିବ। ତେବେ ଭଗବାନ ଶିବ ଦେଇଥିବା ଏହି ସୁଦର୍ଶନ ଚକ୍ର କ'ଣ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ପରେ ଶିବଙ୍କ ପାଖକୁ ଫେରିଗଲା? ନା ଏହି ସୁଦର୍ଶନ ଚକ୍ର କେଉଁଠି ଲୁଚିଯାଇ ଏବେ ବି ଘୂରି ବୁଲୁଛି? ଭବିଷ୍ୟ ପୁରାଣ ମୁତାବିକ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ଦେହତ୍ୟାଗ କଲେ ସେହି ସମୟରେ ହିଁ ସୁଦର୍ଶନ ଚକ୍ର ବି ମାଟି ତଳେ ନିଜକୁ ସମାହିତ କରିଦେଇଥିଲେ। ଆଉ ଭବିଷ୍ୟତରେ ଯେତେବେଳେ କଳିଯୁଗର ଅନ୍ତରେ ଅତ୍ୟାଚାର ବଢ଼ିଯାଇ ଚରମସୀମାରେ ପହଞ୍ଚିବ, ଲୋକମାନେ ଯେତେବେଳେ ସଙ୍କଟରେ ପଡ଼ିଯିବେ, ସେତେବେଳେ ପର୍ଶୁରାମ ଏବଂ ହନୁମାନ କଳିକି ରୂପ ଧାରଣ କରିବେ। ପୃଥିବୀରୁ ପୁଣି ଥରେ ସୁଦର୍ଶନ ଚକ୍ରକୁ ବାହାର କରି ଯୁଦ୍ଧରେ ସବୁ ଅତ୍ୟାଚାରୀମାନଙ୍କୁ ନାଶ କରିବେ। ପୁଣି ଥରେ କଳ୍କୀଙ୍କ ହାତରେ ଘୁରି ବୁଲିବ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର, କାରଣ କଳ୍କୀ ହେବେ ବିଷ୍ଣୁଙ୍କର ଅବତାର। ଖାଲି ସେତିକି ନୁହେଁ, ସୁଦର୍ଶନ ଚକ୍ରକୁ ସମୟ ଚକ୍ର ବୋଲି କୁହାଯାଏ। ଭଗବାନ ବିଷ୍ଣୁ କିଛି ଖରାପକୁ ରୋକିବା ପାଇଁ ଚକ୍ର ଦ୍ୱାରା ସମୟକୁ ରୋକି ଖରାପକୁ ନାଶ କରୁଥିଲେ। ମହାଭାରତରେ ବି ସମୟକୁ ସୁଦର୍ଶନ ଚକ୍ର ଦ୍ୱାରା ରୋକିଦେଇ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖାଇଥିଲେ ଶ୍ରୀକୃଷ୍ଣ। ତେବେ ଏହିସବୁ ପୁରାଣରୁ ଯାହା ଜଣାପଡ଼ୁଛି, ସୁଦର୍ଶନ ଚକ୍ର ଏବେ ବି ଘୁରୁଛି, କେଉଁଠି ନା କେଉଁଠି ତାର କାର୍ଯ୍ୟକୁ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।